କ'ଣ ଭାଇ ନଥିଲେ ଜାଣିପାରିଲେନି କ'ଣ ଲେଖିଲା ସେ ଥିଲା ଭଟା ଲେଖିଲା ବେଳେ ହାତଟା ଦେଖିଥାନ୍ତ ନା କଣ ନାହିଁ ଚଣ୍ଡିକି ଚାମୁଣ୍ଡିକି ଭୂତ କି ପ୍ରେତ କଣ ଆମେ ଲେଖିଦେଲା କଣ ତୁ ଭଲ କି ମନ୍ଦ ଯଦି ଆଇଲୁ ଲେଖିଲୁ କଣ କହୁନୁ କଥା ନା ଆଉ ଚଣ୍ଡିକି ଭୂତ କି ପ୍ରେତ କି କଣ ଆଇଛୁ ସେ ଭିତରେ ଅଛୁ ତାର ଖାଲି ବଚେଇଦେଲେ ଖାଲି କିନ୍ତୁ ଲୋକଟା ହେଠୁ କୋଟି କୋଟି ଆଇଲାଣି ସେ ଜାଗା ଭଳି ସେ କଣଟା ଆସୁଛୁ ତୋଟେ ଭୂତ ଆଉଛି ପ୍ରେତ ଆଉଛି କଣ ଆମେ କଣ ଜାଣିଲେଣି ସେ ଗଠନ କରୁଛି କ'ଣ ପାଇଛି ହେଲା ହେଲା ଏମିତି କରିକି ଆରେ ଜାଣିବ କିଏ ମୁଁ ତାରିଣୀ ସେ କଥା କହୁନୁ ମାରିବି ତା ବଂଶକୁ ମୋ ପୁତ୍ରର ହିନସ୍ତା କରିଛି ଝିଅଟା ଖାଇବି କଣ ଦୋଷ କରିଛି କହ ମା କହ ମତେ ଧୂପ ଦିଅ କଣ ଲେଖିଥିଲୁ ଜାନି ଭାଇ ପଚାରେ କଣ ଜାନି ଭାଇ ପଚାରେ କଣ ଲେଖିଥିଲୁ କଣ ଲେଖିଥିଲୁ ମା କହିଲୁ ଭାଗି ସାଉ ତା ବଂଶକୁ ନିପାତ କରିବି ମାଲୋ ସିଏ ତତେ ଦେଖୁଛ କେତେ ଆସିକିରି ପରିଶ୍ରମ କରିକି ତୋ ପାଖରେ ଏମିତି ପଢୁଛି ଆରେ ମୋ ପୁଅ କେତେ କଷ୍ଟରେ ହଉଛି 12 ବର୍ଷ ତାର ବନ୍ଧୁର ମାଗିଲା ଖାଇକି ତାକୁ ଝିଅଟା ଖାଇବି ପିଲା ଲୋକ ଜାଣିନାହାନ୍ତି ଆଉ ତୁ କଣ ଜାଣିପାରୁନୁ ଦୋଷ ତମେ ବୁଝାବୁଝି କରିକି ଯା ଆଉ ଏତେ କଦର୍ଯ୍ୟ କରେ ନା ତା ଘର କୋଉଟା କହିଲୁ ମା ପିଲାଟା ଆଇଛି ତୋ ଜାଗାକୁ ଯେମିତି ଭଲରେ ଆଇଛି ଭଲରେ ଯିବ ତା ଜାଗା ସେଇଟା ହେଲା ମୁଖ୍ୟ ଜିନିଷ ନା ଧୂପ ଟିକେ ଦିଅ ଧୂପ ଟିକେ ତମେ ତ ଯୁଗ ଯାକ ଧୂପ ଦଉଛ କଣ ମୁଁ କିଛି ଜାଣିପାରୁନି ବଡ ସାରା ଗଡ ତାରା ବିଗୁନେ ଜଳୁଥିବ ଦୀପଟା ଗଡ ତାରା ହଉ ମାଲୋ
ଜାଣିଲ ମୁଁ କିଏ? ମା ରହିବେ ଏଇଠି, ମା ରହିବେ କହୁନ କୁହ ଯେ ଭକ୍ତ ଅଛି କଣ ତାଙ୍କ କଥା ବୁଝିବ ନା ତାଙ୍କୁ ଭିଡ଼ିକି ଦେଖିକି ରଖିବୁ କି ହଁ ଆମେ କିଏ ମନା କରୁଛୁ କି ଆମେ ତ ମନା କରୁଛୁ ନା ଆମେ କାଇଁ ଭିଡୁ ଛାଡ଼ ସେ ଗଲାଣି ଛାଡ଼ିଦିଅ ପାଣି ଟିକେ ମାରି ଦଉନ ସେ ଛାଡ଼ିଦିଅ ଗଲାଣି ତ କାଟିକି ଗଲାଣି ଆଉ ପାଣି ଟିକେ ମୁହଁକୁ ମାର ଏମିତି ଦିନ ଯାକ ଲାଗିଥିଲା ଛାଡ଼ିଦିଅ ଦେଖିଲ ଜାଣିବା କଥା ନା ନାଇଁ ତାଙ୍କୁ ରହିବ ଯେ ବାଜାଟା ଖଡ଼ା କରେ ଆଉ କେହି ଯିବେନି ସେଠି ଆଉ କୋଉ ପାଖରେ ସଇଲା ଗାଧି ନାହିଁ ଠାକୁର କୋଉଠିକି ଯିବେନି ପାଣି ପଡିନି ଆରେ କଣ ଗାଧି ଯିବେ ଏଠିକି ପୋଡ଼ା ଖାଇ ଗଲେ ପୋଡ଼ା ଖାଇ ତ Yes, sir.